ଗଲାରେ ତମେ ସେଇଟା ଯେତିକି କହିଲ ସେଇଟା ବଡ କଥା ନା ଆପଣ କେକ୍ କେତେ ଆଣି ଆସିଛନ୍ତି ଆଉ ଚାଲନ୍ତୁ କାଟିବା ପିଲାମାନେ ଖାଇବେ ମୁଁ ବି ଖାଇବି ଆଜି ହେଉଛି ମଦର୍ସ ଡେ ସବୁ ମା ମାନଙ୍କ ମୋର ବହୁତ ବହୁତ ସମ୍ମାନ ପ୍ରଣାମ ସବୁ କିଛି ଆଉ ମୁଁ ଜାଣିନି ଦେଖନ୍ତୁ ମୋ ପାଇଁ ମୋ ପୁଅ ମାନେ ସବୁ ଆଉ ମୋ ବୋଉ ଖାସ କରିକି ଆଲୋଇ ଆଣିଛନ୍ତି କି ମୁଁ ଯାଇକି ମୋବାଇଲ ଦେଖୁଛି ବ୍ୟାଡ଼ରେ ଶୋଇକି କେତେବେଳେ ସବୁ କେକ୍ ଫେକ୍ ମଗେଇ ସାରିଲେଣି ଆଉ ସେ ବି ତ ସବୁ ସକାଳୁ ସକାଳୁ ସବୁ ହାପି ମଦର୍ସ ଡେ ମାମା ବୋଲି କହିସାରିଛନ୍ତି ଆଉ ଆପଣମାନେ ବେଶିକିରି ଖାସ କରିକି ମୋର ଜଣେ ସବସ୍କ୍ରାଇବର ଆଉ ସବୁ ଫ୍ରେଣ୍ଡ ଭଳିଆ ବି ସେ ସବୁବେଳେ କୁହନ୍ତି ଆରୋହି ପଳେଇଗଲା ଆରୋହି ପଳେଇଗଲା ଆରୋହି ଭଲ ଅଛି କି ନାହିଁ ଆଉ ଗଡ୍ ବ୍ଲେସ୍ ୟୁ ବହୁତ କିନ୍ତୁ ତାକୁ ଆରୋହି କୁହନ୍ତୁ ତ ମୁଁ ଆରୋହି ଆଜି ଆଣିଛି ଦେଖନ୍ତୁ ଆଉ ଆପଣ ତ ଜାଣିଛନ୍ତି ଖୁସି ଖବର ଆରୋହି ଦେବ ଆମକୁ ସମସ୍ତେ ଆଶୀର୍ବାଦ ଦେବେ ଯେମିତି ଆମର ଏବେ ତ ଆସିଲା ଆସି ତାପରେ ଆଉ ଆସିବେ ଆଉ ନାତି ଆସିବେ କି ନାତି ନାତୁଣୀ ଆସିବେ ଯାହା ବି ଆସିଲେ ବି ଆମର ଖୁସି ଆପଣମାନେ ସମସ୍ତେ ଆଶୀର୍ବାଦ ଦେବେ ଯେମିତି ଭଲରେ ଭଲରେ ତାର ହବ ଚାଲନ୍ତୁ ଆଜି କେକ୍ କାଟୁଛନ୍ତି ଆଣିଛନ୍ତି ପିଲାମାନେ ତ ପିଲାମାନଙ୍କ ମନକୁ ଭାଙ୍ଗିବାକୁ ମୁଁ ବି ଚାହେଁନି ଆଉ ଚାଲନ୍ତୁ କେକ୍ କାଟିବା ଦେଖନ୍ତୁ କ'ଣ କରି ପିଲାମାନେ ଆଣିଛନ୍ତି ମୁଁ ବି ଛୁଆ ମୋତେ ଛୁଆ କରିଦେଇଛନ୍ତି ମୁଁ କହିଲି ଆରେ ତମେ ସେଇଟା ଯେତିକି କହିଲ ସେଇଟା ବଡ କଥା ନା ଆପଣ କେକ୍ କେତେବେଳେ ନେଇ ଆସିଛନ୍ତି ଆଉ ଚାଲନ୍ତୁ କାଟିବା ପିଲାମାନେ ବି ଖାଇବେ ମୁଁ ବି ଖାଇବି ଚାଲିଛି
ରାତି ବି ବହୁତ ହେଇଗଲାଣି ତ ସେଥିପାଇଁ ଆର ଏଇ ଦେଖନ୍ତୁ ଖାଲି ଆମ୍ବ ଆଉ ଲଙ୍କା ପୋଡ଼ିକି ଏସବୁ ରସୁଣ ଏସବୁ ଏମିତି ଚକଟିକି ଖାଉଛି ତ ମୁଁ ମୋ ପୁଅ କହୁଛି ତୁମର ଏଗୁଡ଼ା ସବୁ ଖାଇବା ପଡ଼ିଗଲାଣି ଏଗୁଡ଼ା ଖାଇବା କଥା ନାହିଁ ମୁଁ ବି ତାକୁ କହୁଛି ଏଗୁଡ଼ା ସବୁ ବେଶୀ ବେଶୀ ଖାଆନି ଆଉ ଏତେ ଲଙ୍କା ଫଙ୍କା ଖାଆନି ତ ଏକ୍ଚୁଆଲି ସତରେ ଖତ କହିବାକୁ ଗଲେ ମନ ବି ହୁଏ ନା ଏଇ ସମୟରେ ଖାଇବା ପାଇଁ ତ ମୋତେ ବି ଚାଲନ୍ତି ସେ ଖାଉଛି ତା'ପରେ ପୁଅ ବି ତାର ଆଣିକି ପିଠା ସେ ଖାଇବ ମୋତେ ଭୋକ ଲାଗିଲାଣି ମୁଁ ଖାଇବି ଆଉ ମୋ ମଝିରେ କହୁଛି ସେ କହିଲା ମୁଁ ଖାଇକି ପଛରେ ଖାଇବି ଆଉ ମୋ ଝିଅ ପୁଅକୁ ଟିକେ ଭିଡ଼ିଓ କଲ୍ କରିଥିଲି ସେ କେକ୍ କାଟିଲା ବେଳକୁ ଆଉ ଇସିକୁ ବି ନିଦ ଆସିଗଲାଣି ତ ଇସି ସେମିତି ଦେଖିକି ହସୁଛି ଇଆଡ଼େ ତାକୁ ନିଦ ବି ଆସିଗଲାଣି ଆଉ କ'ଣ କରିବି ଦିନରେ ଯେତେ ପ୍ରତ୍ୟେକ ଦିନ ଆସିଲା ଦିନରୁ ଟିକେ ତାକୁ ଦୁଇ ଚାରିଥର ନ ଦେଖିଲେ ନା ଭିଡ଼ିଓ କଲ୍ ନ କଲେ ମୋତେ ଜମା ବି ଭଲ ଲାଗୁନି ସେମାନେ ଆସିବେ ରଜ ଟାଇମ୍ରେ ଆସିବେ ତ ମୁଁ ଭାବୁଛି ଏଥର ରଜ ଟାଇମ୍ରେ ଆସିଲେ ମୁଁ ଦୁଇ ତିନି ମାସ କହିବି ତୁ ଏଠି ରହିକି ଯା ଟିକେ ଏସି ବଢ଼ଉ ତା'ପରେ ଯିବୁ ତ ଦୁଇ ଦିନ ତଳେ ଆର ଏ ମମିଙ୍କ ସାଙ୍ଗରେ ବି ମୋର କଥା ହେଇଥିଲା ତ ତା ମମି ବି କହୁଥିଲେ ଆଉ ଖାଲି ତ ଆମ୍ବ କାଟି ଦେଉଛି ଆଉ ଲଙ୍କା ପୋଡ଼ି ଦେଉଛି ଚକି ଦେଉଛି ଆଉ ଭାତ ଖାଇ ଦେଉଛି ତାକୁ ସେଗୁଡ଼ା ଭଲ ଲାଗୁଛି ମୁଁ କହିଲି ଭଲ ଲାଗୁଛି ତ ଖାଉ କିଛି ନା କିନ୍ତୁ କମ୍ କମ୍ କରି ଖାଉ ଆମ୍ବ ନହେଲେ ବେଶୀ ଦେହ ଖରାପ ହେବ ଆଉ ବଥା ଉଠି ହେବ ଦେହ
ପାଇଁ ଡ୍ରିଙ୍କ ଦୁଇ ଆଜି ଆଜିର ଯେଉଁ ବ୍ଲଗ୍ଟି ଆପଣମାନେ ଦେଖୁଛନ୍ତି ତ ମୁଁ ମୋ ହୃଦୟରୁ ସବୁ ମାଆମାନଙ୍କୁ ମୋର ବହୁତ ବହୁତ ସମ୍ମାନ ନମସ୍କାର। ଚାହେ ସିଏ ମୋଠୁ ଛୋଟ ହୋଇଥାନ୍ତୁ କିମ୍ବା ମୋଠୁ ବଡ଼ ହୋଇଥାନ୍ତୁ, ଆଜି ମାଆର ସ୍ଥାନ କେହି ପୂରଣ କରିପାରିବିନି। ମୋ ମାଆକୁ ବି ମୁଁ ଆଜି ବହୁତ ମିସ୍ କରୁଛି। ଚାଲନ୍ତୁ ଆର ଘରିକା ତ ଖାଉଛନ୍ତି, ଆଉ ମୁଁ ବି ବସିକି ଖାଇବି, ମଝିଆ ପୁଅ ଟିକେ ପରେ ଖାଇବ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଲାଇକ୍ ସେୟାର କମେଣ୍ଟ କରିବାକୁ ମୋତେ ବି ଭୁଲିବେନି। ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ ତାହେଲେ ଫଲୋ କରିବାକୁ ମୋତେ ବି ଭୁଲିବେନି। ତେବେ ଚାଲନ୍ତୁ ଆଜି ପାଇଁ ଏତିକିରେ ରହିବି, ପୁଣି ଆଣିବି କିଛି ନୂଆ ଭିଡ଼ିଓ ଆଉ ରେସିପି ମଧ୍ୟ ମୁଁ ଆଣିବି। କିନ୍ତୁ ଏବେ ଟିକିଏ ମୁଁ ଆସିଛି ଯେ ଥକା ଲାଗୁଛି, ସେଥିପାଇଁ କୌଣସି ରେସିପି ମୁଁ ଭଲ କରିପାରୁନି। ତ ମୁଁ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତାହେଲେ ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ଏନ୍ଜୟ ବି କରନ୍ତୁ। ତାହେଲେ ରହୁଛି, ନମସ୍କାର। କ'ଣ ହେଇଛି?